ଦେଖିଲେ ଥମ୍ନେଲ୍ ଉପରେ ଯାହାଙ୍କର ଫଟୋ ଅଛି ସେ ହେଉଛନ୍ତି ପ୍ରିୟଙ୍କା ପାତ୍ର। ତାଙ୍କ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦିଗପହଣ୍ଡି ଏରିଆରେ। ତ ମୁଁ ତାଙ୍କ କଥା କହିବି, ଏଠି ଯେଉଁଟା ଲେଖା ହେଇଛି ଓଡ଼ିଶାର ପ୍ରଥମ କିଡ଼ନୀ ପ୍ରତିରୂପଣ, ମୁଁ ସେଇ କଥା କହିବି। ତ ସେ ପ୍ରଥମ ମହିଳା ହିଁ ଓଡ଼ିଶାରେ, ତ ନିଶ୍ଚିତ ଭାବରେ ସେ ତାଙ୍କ କିଡ଼ନୀକୁ ଦେଇଛନ୍ତି ଅନ୍ୟ କାହାକୁ, ଅନ୍ୟ କାହାକୁ ଦେବା ଦ୍ୱାରା ତାଙ୍କର ଜୀବନ ବଞ୍ଚିଯାଇଛି। ତ ଇଏ ହେଉଛନ୍ତି ସେଇ ପ୍ରିୟଙ୍କା ପାତ୍ର ଯାହାଙ୍କ ଘର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ତାଙ୍କର ବୟସ ମାତ୍ର 22 ବର୍ଷ, କିନ୍ତୁ ଦୁର୍ଘଟଣାବଶତଃ ସେ 26 ତାରିଖ ଦିନ ତାଙ୍କର ଦୁର୍ଘଟଣା ହୋଇଥିଲା, ଯାହାଫଳରେ ତାଙ୍କର ବ୍ରେନ୍ ଡେଥ୍ ହୋଇଯାଇଥିଲା। ପ୍ରଥମେ ସେ ଆପୁଲ ହସ୍ପିଟାଲକୁ ଆସିଥିଲେ, ସେଠାରେ ଆଡ଼ମିସନ ପରେ ତ 27 ତାରିଖରେ ତାଙ୍କୁ କୁହାଗଲା ଯେ ଡକ୍ଟର କହିଲେ ତାଙ୍କର ବ୍ରେନ୍ ଡେଡ଼୍ ହୋଇଯାଇଛି, ତ ସେ କେବେ ବି ବଞ୍ଚି ପାରିବେନି ବୋଲି। ତ ଯେହେତୁ ସେମାନେ ଜାଣିପାରିଲେ ନିଶ୍ଚିତ ଭାବରେ ସେ ମରିଯିବେ ବୋଲି, ତ ତାଙ୍କର ପରିବାର ଲୋକ ଏ ଡିସିସନ୍ ନେଇଥିଲେ। ତ ତାଙ୍କର ଶରୀରକୁ କାହାକୁ ଦାନ କରିବେ, ତ ବହୁତ ପାର୍ଟ ତ ଦାନ କରିହେଇଥାନ୍ତା, ବଟ୍ ଆମ ଓଡ଼ିଶାରେ ସେମିତି କିଛି ପ୍ରୋସେସ୍ ନାହିଁ। କେବଳ କିଡ଼ନୀ ଉପରେ ଯାହା ଡେଭଲପମେଣ୍ଟ ହୋଇଛି ସେଥିପାଇଁ ତାଙ୍କର 2ଟା କିଡ଼ନୀ ସିଏ ଦାନ କରିଛନ୍ତି, ଯାହାଫଳରେ ଦାନ ତ କଲେ ପ୍ରଥମ କଥା, ତା ଫଳରେ ଆଉ ଜଣଙ୍କ ଜୀବନ ବି ସଙ୍ଗେ ସଙ୍ଗେ ବଞ୍ଚି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କ କଟକରୁ ହସ୍ପିଟାଲରୁ ଆସିଥିଲେ ଡକ୍ଟର ଟିମ୍, ତ ଆସିକି ତାଙ୍କର ନେଲା ପରେ ତାଙ୍କ କିଡ଼ନୀକୁ, ତ ସେଠି କାହାର ଜଣଙ୍କର କିଡ଼ନୀ ଦରକାର ଥିଲା ତାଙ୍କ ଘର ବରଗଡ଼ ଜିଲ୍ଲାରେ। ତ ନିଶ୍ଚିତ ଭାବରେ ତାଙ୍କ ଜୀବନ ବଞ୍ଚିଯାଇଛି। ବଟ୍ ଏଇଠି ଆମେ ପ୍ରିୟଙ୍କା ପାତ୍ରଙ୍କ କଥା କହିବା, ମାନେ ତାଙ୍କର ମାନେ ଏପର୍ଯ୍ୟନ୍ତ କୌଣସି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହୋଇଗଲେ, କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ଆମେ ଦେଖିନାହେଁ ଯେ ମାନେ ଜଣେ କିଡ଼ନୀ ତା'ର ଦାନ କରିଥିବା। ବହୁତ ଲୋକ ମରିଯାଇଛନ୍ତି କି ମଲା ପୂର୍ବରୁ ବି ସେମାନେ ଜାଣିଛନ୍ତି ନିଶ୍ଚିତ ଆମେ ମରିବା, ବଟ୍ ସେମିତି ପଦକ୍ଷେପ କେହି ବି ନେଇନାହାନ୍ତି। ଇଏ ହିଁ ଜଣେ ବିରଳ କହିବାକୁ ଗଲେ ପ୍ରଥମ ଓଡ଼ିଶାର ପ୍ରଥମ ଲେଡ଼ି ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଇଏ ଯେଉଁ ଅଛନ୍ତି ତାଙ୍କ ଫଟୋ ଏଠି ଦେଖାଯାଉଛି ପ୍ରିୟଙ୍କା ରେଡ଼ିଙ୍କ ସାଇଡ଼୍ରେ, ଇଏ ହେଉଛନ୍ତି ଯାହାକୁ ପ୍ରତିରୂପଣ ସେ କରିଛନ୍ତି, ଇଏ ତାଙ୍କ ବାପା। ତ ନିଶ୍ଚିତ ଭାବରେ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି, ତ କ୍ୟାମେରା ସାମ୍ନାରେ ସେ କହିଛନ୍ତି। ତାଙ୍କର ଏମିତି ତ୍ୟାଗଜନିତ କାମ ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ଆଉ କାହାକୁ ଉତ୍ସାହିତ କରିବ, ତ ନିଶ୍ଚିତ ଭାବରେ ଲୋକେ ଆଗେଇବେ, ଦୀପାଦ ଆଗେଇବେ ନିଶ୍ଚିତ। ତ ମୃତ୍ୟୁ ପୂର୍ବରୁ ନିଶ୍ଚିତ ଭାବରେ ତାଙ୍କର ଅଙ୍ଗଦାନ ନିଶ୍ଚିତ ଭାବରେ କରିପାରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି। ତ ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।